ତମେ ମିଛ କହୁଛ, ତୁମ ମୁହଁ ମିଛ କହୁଛି, ତୁମ ଆଖି ମିଛ କହୁଛି, ତୁମ ଥରିଲା ଥରିଲା ଓଠ ଅନେକ କିଛି କହିଯାଉଛି। ଆଖି ଖୋଲି ଦେଖ, ତୁମ ସାମ୍ନାରେ ଠିଆ ହେଇଛି ତମ ସ୍ୱପ୍ନର ରାଜକୁମାର ସାଇ ସିଦ୍ଧାର୍ଥ ମହାପାତ୍ର। ଆରେ ଏସବୁକୁ ତମେ କେମିତି ଭୁଲି ଯାଉଛ? ବନ୍ଦ କର ତମର ଏ ପାଗଳମୀ। ଅତୀତକୁ ଯୋଉମାନେ ମନେ ରଖନ୍ତି ସେମାନେ ହଉଛନ୍ତି ଗୋଟାଏ ଗୋଟାଏ ବଦ୍ଧ ପାଗଳ। ପାଗଳ ନାମ କରି ଚୁପଚାପ ଏଠୁ ଚାଲିଯାଅ। ସତ କହୁଛି, ମୁଁ ନିଜକୁ ନିଜେ ସୁଇସାଇଡ୍ କରିଦେବି। ଭାଇ ସୀତା, ତମେ ସୁଇସାଇଡ୍ କରିବା ଦରକାର ନାହିଁ। ଆରେ ପାରୁଛ ଯଦି ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ଆଉ ମୁଁ ମରିଗଲା ପରେ ମୋ ଛାତି ଉପରେ ଠିଆ ହେଇ ତୁମେ ମନ ଖୋଲା ହସ ହସିବ। ବନ୍ଦ କର ତମର ଏ ପାଗଳମୀ। ଯଦି ପାଗଳମୀ କରିବାର ଅଛି ତାହେଲେ ଠିକ ଅଛି, ଚାଲିଯାଅ ରାସ୍ତା ଉପରକୁ। ରାସ୍ତା ଉପରେ ଏମିତି କେତେ ପାଗଳ ବୁଲୁଛନ୍ତି, ତାଙ୍କ ସହିତ ପାଗଳମୀ କରିବ। ଯାଅ ପାଗଳମୀ। ପାଗଳ ସତରେ ମୁଁ ଗୋଟେ ବଦ୍ଧ ପାଗଳ। ମହାପୁରୁଷମାନେ ଠିକ କହିଥିଲେ, ନାରୀ ନିଆ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ। ସମାଜ ସହିତ ଛାଇ ଆମର ଖେଳ ଖେଳନ୍ତି ବୋଲି ଏ ସମାଜ ନାରୀମାନଙ୍କୁ କହେ, ସେମାନେ କୁଆଡ଼େ ପୁରୁଷମାନଙ୍କ ସହିତ ଲୁଚ ପାଇଁ ଖେଳ ଖେଳନ୍ତି ବୋଲି ନାରୀମାନଙ୍କୁ କୁହନ୍ତି ସେମାନେ କୁଆଡ଼େ ମୋ ପ୍ରତି ବିଶ୍ୱାସ କରି ମୁଁ ହାରି ଯାଇଛି। ଶୀତ ଆଜି ଅଛି ମୋ ଜୀବନରେ ଧୁ ଧୁ ଖରା ବେଳାର ତପ୍ତ ପୋଡ଼ି ଜାଳି ମୋ ମନ ଭିତରଟା ଜର୍ଜରିତ ହେଇଯାଇଛି। ତଥାପି ବଞ୍ଚିବି ଗୋଟିଏ କଳଙ୍କିତ ନାୟକ ହେଇ। ସାଇଟା ଆଜି ତମ ପାଇଁ ମରିଯାଇଛି। ଠିଆ ହେଇଛି ସାଇର ଗୋଟାଏ ପ୍ରେତାତ୍ମା।